ଓମ୍ ଶ୍ରୀ ସାଇରାମ। ବିଭୂତି ପଞ୍ଚ ମହାଭୂତର ଅନ୍ତିମ ପର୍ଯ୍ୟାୟର ଏକ ନିଦର୍ଶନ। ତେଣୁ ଆମେ ପ୍ରତିଦିନ ସକାଳେ କହୁ, ପରମାର୍ଥ ଇଷ୍ଟାର୍ଥ ମୋକ୍ଷ ପ୍ରଦାନମ ବାବା ବିଭୂତି ଇଦମ୍ ଆଶ୍ରୟାମି। ମୋ ଘର ଭଞ୍ଜନଗର ନୁହଁ, ମୋ ଘର ଏଇ ବିଭୂତିରେ। ପ୍ରତି ମହାଭୂତର ତାର କ୍ରିୟା ପ୍ରତିକ୍ରିୟା, ତାର ଯାତ୍ରା, ତାର ରୂପାନ୍ତରଣ ସବୁକିଛି ଥାଏ, କିନ୍ତୁ ବିଭୂତିର କିଛି ନଥାଏ। ବିଭୂତିକୁ ଆପଣ ଏକ ନୂଆ ରୂପ ଦେଇପାରିବେନି, ବିଭୂତିକୁ ଜାଳି ପାରିବେନି, ବିଭୂତିକୁ ପାଣିରେ କୌଣସି ପରିବର୍ତ୍ତନ ହୁଏନି। ସେ ଏକ ଅନ୍ତିମ ଯାତ୍ରା, ଅନ୍ତିମ ପର୍ଯ୍ୟାୟ ଏବଂ ଆମେ ସମସ୍ତେ ପଞ୍ଚମହାଭୂତର ଜାତ, ଦିନେ ପଞ୍ଚମହାଭୂତରେ ବିଲୀନ ହେବା। ତେଣୁ ବିଭୂତି ଏକ ପ୍ରତୀକ, ପ୍ରତି ମଣିଷ ଭିତରେ ଏକ ଚିର ଜାଗ୍ରତ ଲକ୍ଷ୍ୟ ଯେ ମୋତେ ଦିନେ ବିଭୂତି ହେବାର ଅଛି। ତେଣୁ ଭଗବାନ କସ୍ତୁରୀଙ୍କୁ କହିଥିଲେ ଶେଷ ସମୟରେ ଯେ ମୁଁ ତୋତେ ବିଭୂତି କରିବା ପାଇଁ ଆସିଛି। କେବଳ ତାଙ୍କୁ ନୁହଁ, ଆମ ସମସ୍ତଙ୍କୁ। ଯେହେତୁ ତାଙ୍କର ସୃଷ୍ଟି, ତାଙ୍କର ପ୍ରେମର ପରିପ୍ରକାଶ ଆମେ ସମସ୍ତେ, ଆମ ପାଇଁ ତ ତାଙ୍କର କିଛି ଲକ୍ଷ୍ୟ ଥିବ। ସେ ଲକ୍ଷ୍ୟ ହେଉଛି ଆମକୁ ବିଭୂତିରେ ରୂପାନ୍ତରିତ କରିବା। ତେଣୁ ସକାଳୁ ସକାଳୁ ଯେତେବେଳେ ଆମେ ବିଭୂତି ଟୋପାଟିଏ ଧରି ମଥାକୁ ନହୁ, ସେତେବେଳେ ଆମ ଭିତରେ ଏକ କଥା ଆସେ। ଦୁଇଟି ଆଖି ଯେତେବେଳେ ସେ ବିଭୂତିକୁ ଦେଖେ, କହେ, "ଏ ଏ, ଦିନେ ତୁ ବିଭୂତିରେ ରୂପାନ୍ତରିତ ହଉ।" ତେଣୁ ଆମେ ବିଭୂତିକୁ ସେଥିପାଇଁ ମଥାରେ ନାଉ, ପ୍ରତିଦିନ ମନ ପକାଇବା ପାଇଁ ଯେ ମୋତେ ବିଭୂତି ହେବାର ଅଛି। ଏ ଯେଉଁ ଶରୀରର ଯେଉଁ ଗୋଟିଏ ମୁଁ ଭାବ ରଖିଛି, ୟାର ଉଚ୍ଚତା ୟା, ୟାର ଜାତି ୟା, ୟାର ବର୍ଣ୍ଣ ୟା, ୟାର ଯୋଗ୍ୟତା ୟା, ଏସବୁକୁ ବିଲୀନ କରି ଦିନେ ମୋତେ ବିଭୂତିରେ ରୂପାନ୍ତରିତ ହେବାର ଅଛି, ମୋତେ ବିଭୂତିର ଆଶ୍ରୟ ନେବାର ଅଛି। ତେବେ ଯାଇକି ହୁଏତ ଏ ଭାବ ସୃଷ୍ଟି ହେବ, ଅହଙ୍କାରର ଲେଶ ମାତ୍ର ଚିହ୍ନ ଆମମାନଙ୍କ ଭିତରେ ରହିବ ନାହିଁ। ତେଣୁ ବିଭୂତି ଏକ ପ୍ରସାଦ, ବିଭୂତି ଏକ ଅନ୍ତିମ ରୂପାନ୍ତରଣର ଯାତ୍ରା। ଓମ୍ ଶ୍ରୀ ସାଇରାମ।